ସେ ନଦିଆ ଦାଣ୍ଡରେ ସରିଗଲା, ହେଇଛି ସେ କୁଲୁକୁଲ। ଗୋଟେ ତ ଦରକାର, ଆଉ ଯେମିତି ରାସ୍ତାରେ ଗୋଟେ ସାଇରନ୍ କୁଆଁ କୁଆଁ ଦରକାର, ଗୋଟେ ଟେନସନ୍ ଦରକାର, ଗୋଟେ ଲୋକଙ୍କୁ ଗୋଟେ ମାହୋଲ ଭିତରେ ବୁଲେଇବା ଦରକାର। ଖବର ଯାହା ବି ହଉ, ନଦିଆ ଦାଣ୍ଡ ସରିଗଲା। ରଥଯାତ୍ରା ଥିଲା, ବିଭିନ୍ନ ଜାଗାରେ ଭଜନ ସମାରୋହ ହେଉଥିଲା, ଆଉ ସବୁଠି ଗାୟକମାନେ ଧରିକିରି ବୁମ୍ ବୁମ୍ ନୁହଁ, ମାଇକ୍ରୋଫୋନ୍ ଧରିକିରି କୁଲକୁଲ ହେଇକିରି ଲୋକଙ୍କ ସାଙ୍ଗେ ନାଚୁଥିଲେ, ଗାଉଥିଲେ, କୁଦୁଥିଲେ। ସେ ଅଧ୍ୟାୟ ସରିଗଲା ପରେ ଓଡ଼ିଶା ମିଡ଼ିଆ ଆଉ ଆମର ଯେଉଁ ମୋବାଇଲରେ, ଯେଉଁ ମୋବାଇଲରେ ଆମେ କାମ କରୁଛୁ, ସେଇ ମୋବାଇଲରେ କାମ କରୁଥିବା ସାମ୍ବାଦିକ, ୱେବ୍ ମିଡ଼ିଆ, ତାଙ୍କୁ ମନେ ପଡ଼ିଗଲା ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପରିବାରରେ ଗୋଟେ ସମସ୍ୟା ହେଇଯାଇଛି। ସେ ସମସ୍ୟାଟା ଆଜି ଯାଏଁ ଝୁଲେଇ ରଖିଛି। ଯୁକ୍ତି ଚାଲୁଛି ଯେ ଲୋକ ତ ଦେଖୁଛନ୍ତି, ଆଉ ଆମେ ଦେଖିଲୁ, ଆଉ ଆମେ ଯାହା ଦେଖେଇବୁ ଲୋକ ଦେଖିବେ। ତେଣୁ ଲୋକଙ୍କର ଇଚ୍ଛାକୁ, ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ତେଣୁ ଲୋକ ସ୍ୱରଟା ବର୍ତ୍ତମାନ ବରମୁଣ୍ଡାରେ ଝୁଲିକି ଅଛି। ବାଲକୁନି ଉପରେ ଅପରାଜିତା ମହାନ୍ତି, ଟିକି ଅପା ଆଉ ତାଙ୍କ ପୁଅ ବାବୁସାନ ଠିଆ ହେଇଛନ୍ତି। ତଳେ ଲୋକ ସ୍ୱରଟା ମଶାରୀ ପକେଇକି, ମଶାରୀ ନ ପକେଇକି ଖଟ ଉପରେ ଅଧିଆ ପଡ଼ିଛନ୍ତି। ଭାଇ, ଭାଇଜାନ, କିଛି ଗୋଟେ କହନ୍ତୁ, କିଛି ଗୋଟେ କହନ୍ତୁ, ଆମେ ଟିକେ ତ୍ରାହି ପାଇଯାଉ, ଆମ ଦର୍ଶକ ଟିକେ ରକ୍ଷା ପାଇଯାଆନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ହଟ୍ ନ୍ୟୁଜ୍। ଆଜି ଜନ୍ମଦିନ, ଜାଣିବ କେମିତି କି? ସୋସିଆଲ ମିଡ଼ିଆ ଖୋଲିଲେ ତ ଜାଣିବ। ଆଉ ଆଜି ବାବୁ ଭାଇଙ୍କ ଜନ୍ମଦିନ, ଫ୍ୟାନ୍ ମାନେ ଛାତି ଚିରି ଦେଲେ, ତୁ ଛାତି ଚିରି ଦେଲେ ବାବୁସାନ, ଏ ଚିତ୍ର ଫିତ୍ର ଲେଖିଛନ୍ତି, ଗୁଡ଼ାଏ ଲୋକ କାନ୍ଦିକି ଗଢୁଛନ୍ତି। ଦିଫାଳ ହେଇଯାଇଛି। ମାନେ ଯେମିତି ଲୋକଙ୍କର ମାଟି ହାଣ୍ଡି ଫାଟିକି ଠୋ ହେଇଯାଇକିରି ଡାହାଣ ପଟ ଗୋଟେ ଆଡ଼ିକି, ବାଁ ପଟ ଗୋଟେ ଆଡ଼ିକି ହେଇଯାଏ, ଏପଟ ଆଡ଼ିକି ଗୋଟେ ଫାଳ, ସେପଟ ଆଡ଼ିକି ଗୋଟେ ଫାଳ। ବାବୁସାନଙ୍କ ଫାଳୁଟା ବଡ଼ ଆଉ ପ୍ରକୃତି ମିଶ୍ରଙ୍କ ଫାଳୁଟା ସାନ। ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଖବରର ଗଣମାଧ୍ୟମର ସ୍ଥିତି। ଆଉ ବାକି ଯଦି କ'ଣ ଚାଲିଛି ବୋଲି ଆପଣ ଟିକେ ଅନିଶା କରିବେ, ଝରକା ପଟୁ ଚାହିଁବେ, ରାସ୍ତାରେ ଚାଲିବେ ବା ଯେକୌଣସି ନଦୀ ଉପକୂଳ ଅଞ୍ଚଳରେ ମୋଟର ସାଇକେଲ ନେଇକି ସନ୍ଧ୍ୟାବେଳେ ଯିବେ।